ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଜାଣନ୍ତି କି ଜଗନ୍ନାଥ ମନ୍ଦିରର ଚାରିଟି ଦ୍ୱାର କେବଳ ପ୍ରବେଶ ପଥ ନୁହେଁ, ଏହା ହେଉଛି ମଣିଷ ଜୀବନର ଚାରୋଟି ବଡ଼ ରହସ୍ୟ। ନୀଳାଚଳର ଅଦ୍ଭୁତ ଆକର୍ଷଣ, କୋଟି କୋଟି ଭକ୍ତମାନଙ୍କର ଆସ୍ଥାର କେନ୍ଦ୍ର ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ଏହି ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ହେଉଛି ରହସ୍ୟ, ଆସ୍ଥା, ଐତିହ୍ୟ ଓ ଆଧ୍ୟାତ୍ମିକତାର ଏକ ଜୀବନ୍ତ ପାଠଶାଳା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀମନ୍ଦିରର ଚାରୋଟି ଦ୍ୱାର, ସେମାନଙ୍କର ନାମ, ପ୍ରତ୍ୟେକ ଦ୍ୱାରର ଐତିହାସିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ଏବଂ ଏହା ସହିତ ଜଡ଼ିତ ଗୁପ୍ତ ରହସ୍ୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆପଣ ଜାଣିବେ ଏମିତି କିଛି କଥା ଯାହା ସମ୍ଭବତଃ ପୂର୍ବରୁ କେବେ ଶୁଣିନଥିବେ। ଶ୍ରୀମନ୍ଦିରର ଚାରି ଦ୍ୱାର ମଧ୍ୟରେ ପ୍ରମୁଖ ଦ୍ୱାରଟି ହେଉଛି ସିଂହଦ୍ୱାର ବା ଯାହା ପୂର୍ବ ଦିଗରେ ଅବସ୍ଥିତ, ଅଶ୍ୱଦ୍ୱାର ଯାହା ଦକ୍ଷିଣ ଦିଗରେ ଅବସ୍ଥିତ, ବ୍ୟାଘ୍ରଦ୍ୱାର ଯାହା ପଶ୍ଚିମ ଦିଗରେ ଅବସ୍ଥିତ ଏବଂ ଶେଷଟି ହେଉଛି ହସ୍ତୀଦ୍ୱାର ଯାହା ଉତ୍ତର ଦିଗରେ ଅବସ୍ଥିତ। ଏହି ଚାରି ଦ୍ୱାର କେବଳ ପ୍ରବେଶ ପଥ ନୁହେଁ, ଏହା ଚାରି ଯୁଗ, ଚାରି ବେଦ, ଚାରି ଆଶ୍ରମ ଓ ଚାରି ଦିଗର ପ୍ରତୀକ। ସିଂହଦ୍ୱାର। ସିଂହଦ୍ୱାର ହେଉଛି ଶ୍ରୀମନ୍ଦିରର ପ୍ରଧାନ ଓ ସର୍ବଶ୍ରେଷ୍ଠ ଦ୍ୱାର। ଏହା ପୂର୍ବ ଦିଗରେ ଅବସ୍ଥିତ ଏବଂ ଏଠାରୁ ସୂର୍ଯ୍ୟଦେବ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଦ୍ୱାରର ଦୁଇ ପାର୍ଶ୍ୱରେ ଥିବା ବିଶାଳ ପଥରର ସିଂହ ମୂର୍ତ୍ତି ଶକ୍ତି, ସାହସ ଓ ଧର୍ମର ପ୍ରତୀକ ଅଟେ। ଏହି ଦ୍ୱାର ଦ୍ୱାରା ସମସ୍ତ ଭକ୍ତ ରଥଯାତ୍ରା ସମୟରେ ମହାପ୍ରଭୁ ଓ ସମସ୍ତ ବଡ଼ ପର୍ବ ପର୍ବାଣୀରେ ପ୍ରବେଶ ହୁଅନ୍ତି। କୁହାଯାଏ, ଯେଉଁ ଭକ୍ତ ସିଂହଦ୍ୱାରରୁ ନିଷ୍କାମ ଭାବରେ ପ୍ରବେଶ କରନ୍ତି, ତାଙ୍କର ପାପ ସ୍ୱୟଂ ମହାପ୍ରଭୁ ହରଣ କରନ୍ତି। ଦ୍ୱିତୀୟଟି ହେଉଛି ଅଶ୍ୱଦ୍ୱାର। ଅଶ୍ୱଦ୍ୱାର ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର। ଅଶ୍ୱ ଅର୍ଥାତ୍ ଘୋଡ଼ା। ଏହା ଗତି, କର୍ମ ଓ ଜୀବନଯାତ୍ରାର ପ୍ରତୀକ। ପୂର୍ବ କାଳରେ ଏହି ଦ୍ୱାର ଦ୍ୱାରା ସେବାୟତ, ରାଜା ମହାରାଜା ଓ ବିଶେଷ ଯାତ୍ରୀମାନେ ପ୍ରବେଶ କରୁଥିଲେ। ଧାରଣା ଅଛି, ଯେଉଁ ଭକ୍ତ ଜୀବନରେ କଷ୍ଟ, ରୋଗ, ଦୁଃଖରୁ ମୁକ୍ତି ଚାହାନ୍ତି, ସେ ଅଶ୍ୱଦ୍ୱାର ନିକଟରେ ପ୍ରାର୍ଥନା କଲେ ମହାପ୍ରଭୁ ତାଙ୍କର କର୍ମପଥ ସରଳ କରନ୍ତି। ତୃତୀୟଟି ହେଉଛି ବ୍ୟାଘ୍ରଦ୍ୱାର। ବ୍ୟାଘ୍ରଦ୍ୱାର ଅବସ୍ଥିତ ପଶ୍ଚିମ ଦିଗରେ। ବ୍ୟାଘ୍ର ଅର୍ଥାତ୍ ବାଘ। ଏହା ଭୟ, ଅହଙ୍କାର ଓ ଅଜ୍ଞାନ ଉପରେ ବିଜୟର ପ୍ରତୀକ। ପୁରାଣ ଅନୁସାରେ ଏହି ଦ୍ୱାର ଦ୍ୱାରା ପ୍ରବେଶ କରି ଭକ୍ତ ନିଜ ଭିତରର ଭୟକୁ ଛାଡ଼ି ମହାପ୍ରଭୁଙ୍କୁ ଶରଣାଗତ ହୁଏ। ଆଧ୍ୟାତ୍ମିକ ଭାବେ ଏହା ଅର୍ଥ କରେ ଜୀବନରେ ଅନ୍ଧକାରରୁ ଆଲୋକକୁ ଯିବାର ପଥ ଅଟେ ବ୍ୟାଘ୍ରଦ୍ୱାର, ଯାହାକି ପଶ୍ଚିମ ଦିଗରେ ଅବସ୍ଥିତ। ଚତୁର୍ଥ ଓ ଶେଷ ଦ୍ୱାରଟି ହେଉଛି ହସ୍ତୀଦ୍ୱାର। ହସ୍ତୀଦ୍ୱାର ହେଉଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର। ହସ୍ତୀ ଅର୍ଥାତ୍ ହାତୀ। ଏହା ଜ୍ଞାନ, ସ୍ଥିରତା ଓ ଧୈର୍ଯ୍ୟର ପ୍ରତୀକ। ପୂର୍ବକାଳରେ ଏହି ଦ୍ୱାର ଦ୍ୱାରା ବିଶେଷ ସେବା ସାମଗ୍ରୀ, ଅନ୍ନ ଓ ମନ୍ଦିର ସମ୍ବନ୍ଧିତ କାର୍ଯ୍ୟ ହୁଏ। କୁହାଯାଏ, ଯେଉଁ ଭକ୍ତ ଜ୍ଞାନ, ସଫଳତା ଓ ମନଶାନ୍ତି ଚାହାଁନ୍ତି, ସେହି ହସ୍ତଦ୍ୱାରରେ ମହାପ୍ରଭୁଙ୍କୁ ସ୍ମରଣ କଲେ ଜୀବନରେ ସ୍ଥିରତା ପାଆନ୍ତି। ଶ୍ରୀଜଗନ୍ନାଥ ମନ୍ଦିରର ଚାରିଟି ଦ୍ୱାର ଆମକୁ ଏକ ମହାନ ବାର୍ତ୍ତା ଦିଏ। ଯେ କୌଣସି ଦିଗରୁ ଆସିଲେ, ଯେ କୌଣସି ଅବସ୍ଥାରୁ ଆସିଲେ, ଯେ କୌଣସି ମନୋଭାବରେ ଆସିଲେ ମଧ୍ୟ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଗ୍ରହଣ କରନ୍ତି। ଜୟ ଜଗନ୍ନାଥ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି like, share and channel subscribe କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।